ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋର ଅଗଣିତ ଓଡ଼ିଶାବାସୀ? ମୁଁ ଫାଲତୁ ଟକା ସଂଗ୍ରାମ, ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ଆପଣମାନଙ୍କୁ ଦେଖିପାରୁଛି। ଆପଣ ମୋତେ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲେ, ଗୋଟିଏ କଥା ନା? ତ ଦର୍ଶକ ବନ୍ଧୁ, ଡେରି କାହିଁକି? ଚାଲ ଭିଡ଼ିଓଟିଏ ଦେଖିବା। रोम रोम भाइयों, सिस्टम। ରେ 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 ରେ, ଆରେ ଏ କୁକୁର ଭୁକୁଛି, ଗୋଟେ ମା ବାଡ଼ି ନେଇକି ଆଉଛି। କଥା କ'ଣ? ଚାଲନି ଆଉ ଟିକେ ଦେଖିବା କ'ଣ କଥାଟା ହେଇଛି। ଡାକିକି ଖାଇବାକୁ ଦେଲି। ଦେଖିଲେ ତ ଆଜ୍ଞା, ଗୋଟିଏ ହାତରେ ବାଡ଼ି ଆଉ ଗୋଟେ ହାତରେ ଝିଅର ହାତ ଧରିକି ମା କେମିତି ମାଡ଼ ମାରିକି ତାକୁ ନେଇକି ଯାଉଛି, ସ୍କୁଲ ନେଇକି ଯାଉଛି। ଏ ଝିଅ ସିନା ଆଜି ବୁଝିଲାନି କି ମୋ ମା ମୋତେ କାହିଁକି ମାରୁଛି, କାହିଁକି ମୋତେ ସ୍କୁଲ ନେଇକି ଛାଡ଼ୁଛି, ମାଡ଼ ମାରିକି କହୁଛି ଖାଇବାକୁ ଦେନି, ପିଇବାକୁ ଦେନି, ସ୍କୁଲ ଯିବାକୁ କହିଲାକୁ ସ୍କୁଲ ଝିଅ ମୋର ନ ଯାଏ। ଆରେ ଏଇ ଝିଅ ଆଉ 10 ବର୍ଷ, ଆଜି ଛୋଟ ଅଛି, ଆଉ 10 ବର୍ଷ ଚାଲିଗଲେ ସେ ବଡ଼ ହେଇଯିବ। ସେତେବେଳେ ଚିନ୍ତା କରିବ ମୋ ମା ବାପ କାହିଁକି ମୋତେ ପଢ଼େଇଲେନି। ସେତେବେଳେ ତା ମନରେ ତ ନଥିବ କି ମୋ ମା ବାପ କେତେ ମୋତେ କଷ୍ଟ କରିକି, କାମ ଦାମ କରିକି, ଧାନ କାଟିକି, ତଳା ଉପାଡ଼ିକି, ପଇସା ପତ୍ର ଆଣିକି ଆମକୁ ସ୍କୁଲ ପଢ଼ଉଛନ୍ତି, ଆମେ ସ୍କୁଲ ଯାଉନାହାନ୍ତି। 10 ବର୍ଷ, 15 ବର୍ଷ ଯେତେବେଳେ ଆମର ମେଚୁରିଟି ହେଇଯାଉଛି, ଆମେ ଭାବିବା ଆରମ୍ଭ କରିଦେଉଛନ୍ତି, ସେତେବେଳେ ଭାବିଲାକୁ ଆଉ କିଛି ନଥିବ। ଆଜି ଏଇ ଝିଅର ପରିସ୍ଥିତି ସେଇଆ, ଆପଣଙ୍କ ଭଳିଆ ଆଉ ମୋ ଭଳିଆ। ଆପଣ ଯେମିତି ଆପଣଙ୍କ ମା ବାପା ପଢ଼ଉଥିଲେ, ଆପଣ ପଢ଼ୁନଥିଲେ, ମୁଁ ବି ଯେମିତି ମୋ ବାପ ଧାନ କାଟିକି ଯାଇକି ତାଙ୍କ ଗୋଡ଼ ହାତରେ ଘା ହେଇଯାଉଥିଲା, ସିଏ ଆଣିକି ମୋତେ ଖାତା କିଣିବାକୁ, ଡଟ୍ କିଣିବାକୁ ପଇସା ଦେଉଥିଲେ, ମୁଁ କିନ୍ତୁ ଯାଉନଥିଲି, ଯାଇକି ଏଇଭଳିଆ ଏଇ ଝିଅ ଭଳିଆ କରୁଥିଲି। ଆଜି ମୁଁ ଭାବୁଛି। ସେଇଥିପାଇଁ ମା ବାପର କଦର କର। ମା ବାପା ଯାହା କହୁଛନ୍ତି ତାଙ୍କ କଥାକୁ ଆପଣମାନେ ଶୁଣ ଆଉ ସେଇଆ ହିଁ କର, ମା ବାପା ଯାହା କହୁଛନ୍ତି। ଇଏ ନୁହେଁ ତମେ ବଡ଼ ହେଇଯିବ, କାଲି ସକାଳେ କହିବ ମା ବାପା ଆମ ପାଇଁ କ'ଣ କରିଛନ୍ତି। ଆରେ ବୁଦ୍ଧୁ, ମା ବାପା ତମକୁ ଏତିକି ଚିନ୍ତା କର, ମା ବାପା ତମକୁ ଖୋଇ ପେଇକି, ମାଗି ଯାଚି, ଯାହା କହୁ କରୁ କରିକି ଆଣିକି ଆପଣମାନଙ୍କୁ ଖୋଇଛନ୍ତି। ଦର୍ଶକ ବନ୍ଧୁ, ଏଠି ଭୁଲ କାହାର, ମାର ନା ଝିଅର? ଆପଣମାନେ ତ ଦେଖିଲେ ମା କେତେ କଷ୍ଟ କରୁଛି, ଝିଅକୁ ନେଇକି ସ୍କୁଲକୁ ନେଇକି ଛାଡ଼ିବାକୁ ଯାଉ, ତାକୁ ପଢ଼ିବାକୁ ଚାହୁଁଛି, କିନ୍ତୁ ଏ ଝିଅ ପଢ଼ିବାକୁ ଚାହୁଁନି କି ଯାଉନି। ସେଥିପାଇଁ ସେ ଝିଅଟା ଫେର ଯେତେବେଳେ କାଲି ବଡ଼ ହେଇଯିବ, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ବିତିଗଲା ପରେ ସେ ଝିଅ ଯେତେବେଳେ ବଡ଼ ହେବ, ସେତେବେଳେ ଯେତେବେଳେ ଚିନ୍ତା କରିବ କି ମୁଁ କାହିଁକି ପଢ଼ିଲିନି, ସେତେବେଳେ କ'ଣ ଭାବିବ? ମୁଁ ପଢ଼ିଲିନି, ମୋର ଭୁଲ ପାଇଁ ମୁଁ ପଢ଼ିଲିନି। ସେତେବେଳେ ସିଏ ଚିନ୍ତା କରିବନି, ସିଏ କହିବ ମୋ ମା ବାପ ମୋ ପାଇଁ କ'ଣ କରିଛନ୍ତି। କାହିଁକିନା ବଡ଼ ନାହିଁ, ବଡ଼ ହେଇଯାଇଥିବ, ଡେଣା ଲାଗିଯାଇଥିବ, ଉଡ଼ୁଥିବ। ସେତେବେଳେ ସେ ଝିଅ ଚିନ୍ତା କରିବନି ମୋ ମା ବାପ ମୋତେ ପଢ଼ିବାକୁ ଚାହୁଁଥିଲେ, ମୁଁ ପଢ଼ୁନଥିଲି। ସେ ମା ବାପକୁ କହିବ, କିନ୍ତୁ ସିଏ ଝିଅ ଚିନ୍ତା କରିବନି ମୋ ମା ବାପ ମୂଲ ନାଗିକି, ମାଗି ଯାଚିକି କି କାହାର ଅଇଁଠା ବାସନ ମାଜିକି ଆଣିକି ମୋତେ ପାଠ ପଢ଼େଇବାକୁ ଚେଷ୍ଟା କରୁଥିଲେ, ମୁଁ ପଢ଼ିଲିନି। ସେ ଏଇଆ ଭାବିବ କି ମୋ ମା ବାପ ମୋ ପାଇଁ କ'ଣ କରିଛନ୍ତି। ଏ ନିଜ ସ୍ୱାର୍ଥପର ଦୁନିଆ ୟାର। ନିଜ ସ୍ୱାର୍ଥ ରହିଲେ ସମସ୍ତେ ଭଲ, ସମସ୍ତେ ଖରାପ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣମାନେ ଭିଡ଼ିଓର ମାଧ୍ୟମରେ କ'ଣ ଜାଣିଲେ, କ'ଣ ଶୁଣିଲେ, କମେଣ୍ଟ ଲେଖିକି ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ରହିଲି। ଜୟ ଜଗନ୍ନାଥ।